ହାଏ ଗାଇସ୍, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୋଗେଶ୍ୱର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ଆଲୋଚନା କରିବି। ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ତାହେଲେ ଜାଣନ୍ତୁ। ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିର ବିଷୟବସ୍ତୁ ହେଉଛି ଉନ୍ନତିର ମାର୍ଗ। ଆପଣ ଉନ୍ନତିର ମାର୍ଗରେ ବା ଉନ୍ନତିର ଶୀର୍ଷକ ସ୍ଥାନରେ କିପରି ପହଞ୍ଚିବେ? ଯଦି ଆମେ ଉନ୍ନତି କଥା କହିବା, ତାହେଲେ ଉନ୍ନତି କହିଲେ ଆମେ କ'ଣ ବୁଝିବା ନା ଗୋଟେ ମନୁଷ୍ୟର ବ୍ୟକ୍ତିଗତ ଉନ୍ନତି। ମାନେ ପ୍ରଥମେ କ'ଣ ହେଇଥିବ ନା ତା'ର ଚରିତ୍ରଟା ପୁରା ସଫା କାଗଜ ପରି ହୋଇଥିବ, ହେଲା। ଯଦି ଗୋଟେ ମନୁଷ୍ୟର ଚରିତ୍ରଟା ସଫା କାଗଜ ପରି ହୋଇଥିବ ନା, ତାହେଲେ କ'ଣ ହେବ ନା ସେ ମନୁଷ୍ୟ ଉନ୍ନତିର ଶୀର୍ଷକ ସ୍ଥାନରେ ପହଞ୍ଚି ପାରିବ, ବୁଝିଲେ ନା? ତାପରେ କ'ଣ ହେବ? ତାହେଲେ ଆସନ୍ତୁ ଜାଣିବା ସେ ସବୁ ଉନ୍ନତିର ମାର୍ଗ ସବୁ। ଇଏ ତ ଗଲା ଆମର ଯେଉଁ ବେସିକ୍ ଉପରେ କଥା। ତାହେଲେ ଆସନ୍ତୁ ଜାଣିବା, ମାନେ ଟୋଟାଲ୍ ଉପରେ ଆମର ଯେତିକି ରହିଛି ଉନ୍ନତିର ମାର୍ଗ ସବୁ, ସେ ମାର୍ଗ ବିଷୟରେ। ଓକେ, ତାହେଲେ ଆସନ୍ତୁ ଜାଣିବା। ନମ୍ବର 1 ନା, ଯଦି ଆପଣ ଉନ୍ନତି ଆଡ଼େ ଗତି କରୁଛନ୍ତି, ତେବେ କିଛି ଲୋକ ଅଛନ୍ତି, ମାନେ ଆପଣଙ୍କର ଯେଉଁମାନେ ଶୁଭଚିନ୍ତକ ହୋଇନଥିବେ, ସେମାନେ କ'ଣ କରିବେ ନା ଆପଣଙ୍କୁ ପଛକୁ ଟାଣିବେ। ଅର୍ଥାତ୍ ଆପଣଙ୍କର ସେମାନେ କେବେ ବି ମଙ୍ଗଳ ଚିନ୍ତା କରନ୍ତି ନାହିଁ କି କରୁନଥିବେ କି କରିବେ ବି ନାହିଁ। ତେଣୁ ଆପଣ କ'ଣ କରିବେ ନା ସେମାନଙ୍କ କଥାରେ କେବେ ବି ଭାସିଯିବେ ନାହିଁ ବା ସେମାନଙ୍କ କଥାକୁ ଆଦୌ ଧ୍ୟାନ ଦେବେ ନାହିଁ। ଆପଣ ନିଜ କର୍ମରେ ଆଗେଇ ଚାଲିବେ। ମାନେ ଆମ ମଣିଷ ସମାଜର ଗୋଟେ ପ୍ରକୃତି ହେଉଛି, ଯଦି ଗୋଟେ ମଣିଷ ଉନ୍ନତି କରୁଛି ନା, ତାର କ'ଣ କରିବେ ନା ତା ଗୋଡ଼ ଧରି ପଛକୁ ଟାଣିବେ। ଗୋଟେ ମଣିଷ କେବେ ବି ଚାହେଁ ନା ଯେ ଅନ୍ୟ ଗୋଟେ ମଣିଷର ଉନ୍ନତି ହଉ। ଯେମିତି ଆମେ ଗୋଟେ ହଣ୍ଡା ଭିତରେ କିଛି ବେଙ୍ଗଙ୍କ କଥା ଚିନ୍ତା କରିବା। ଯଦି ଗୋଟିଏ ବେଙ୍ଗ ଉପରକୁ ଉଠୁଛି, ତାହେଲେ ଅନ୍ୟ ବେଙ୍ଗଟି ତା ଗୋଡ଼ ଧରି ତଳକୁ ଟାଣୁଛି, ବୁଝିଲେ ନା? ଆଉ ଗୋଟେ ଉଦାହରଣ ମଧ୍ୟ ଭଲ ଉଦାହରଣ ଅଛି। ଯଦି ବାଲ୍ଟି ଭିତରେ ପାଞ୍ଚଟି ଛଅଟି କଙ୍କଡ଼ା ଅଛନ୍ତି, ତେବେ ଗୋଟିଏ କଙ୍କଡ଼ା ଯଦି ଧୀରେ ଧୀରେ ଚେଷ୍ଟା କରି ଉପରକୁ ଉଠୁଛି ନା, ତାହେଲେ ଅନ୍ୟ କଙ୍କଡ଼ା କହୁଛି, ତୁ ଉଠିଯିବୁ, ତା ଗୋଡ଼ ଧରି ତଳକୁ ଟାଣ, ବୁଝିଲେ ନା? ଏହା ହେଲା ମଣିଷ ପ୍ରକୃତିର ଉନ୍ନତି। ମାନେ ଆମ ମଣିଷ ସମାଜରେ ଏଇଆ ହିଁ ଚାଲୁଛି। ଓକେ, ସେଥିପାଇଁ ଆମର ଏଇ ସମାଜରେ ମଣିଷ ଉନ୍ନତି କରିପାରୁନାହାନ୍ତି, ବୁଝିଲେ ନା? ତାପରେ ଆସିଲା କ'ଣ ନା ନମ୍ବର 2, କପଟି ଲୋକଙ୍କ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତି। କପଟି ଲୋକମାନେ କ'ଣ ନା ସେମାନେ ଛଳନା, ମାନେ ସବୁବେଳେ ଛଳନାରେ ମାନେ ଭରି ରହିଥାନ୍ତି। ସେମାନଙ୍କର ଚାଲି ଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ସବୁଥିରେ କ'ଣ ନା କ୍ରୂରତା ଦୃଷ୍ଟ ହୁଏ। ନମ୍ବର 3, ଆପଣ ଯାହା ବି କରୁଛନ୍ତି, ନିଜର ବଳ ବୁଦ୍ଧି ଖର୍ଚ୍ଚ କରି ହିଁ, ବିବେକ ବୁଦ୍ଧି ଖର୍ଚ୍ଚ କରି ହିଁ ସେ କାର୍ଯ୍ୟଟିକୁ ହାସଲ କରନ୍ତୁ। କାରଣ କଥାରେ ଅଛି ପରା, ପରବୁଦ୍ଧିରେ ଯିଏ ବାଟ ଚାଲଇ, ଚାଲୁଥିଲେ ବାଟେ ଝୁଣ୍ଟି ପଡ଼ଇ, ବୁଝିଲେ? ନମ୍ବର 4, କର୍ମ କରି ଚାଲନ୍ତୁ, ଦେଖିବେ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ, କେହି ବି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ତେଣୁ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।